କବି ଶ୍ରୀ ଦୁଷ୍କର ନାୟକଙ୍କ ରଚିତ ଖୁଦୁରୁକୁଣୀ ଓଷା ଗୀତର ପଞ୍ଚମ ଛାନ୍ଦ। ଏ ଉତାରୁ କଥା ଯାହା ଶୁଣ ବାଳ ଝିଅ ତାହା ସାଧୁର ସାତ କୁମର ଡାକିଚା କର ଯେ ବୋଇଲେ ତୁ ତତ୍ପର ଯାଅ ବାବୁ ଆମ୍ଭ ଘର ଏକଦା ଶିଖି ଡକାଇ କହିବୁ ତୁହି ଯେ ମହାଜନେ ଆସିଲେଣି ଯିବେ ସାତ ସାନ୍ତାଣୀ ବୋଇତକୁ ବନ୍ଦାଇବେ ତେବେ ଆସିବେ ଯେ ତପୋଇକି ଯେ ନେବେ ତେବେ ସାଧବ ଆସିବେ ଏକଥା ନୁହଁ ମିଛ ଅଟଇ ସ୍ୱଚ୍ଛ ଯେ ଏଥି ଥିବା ତପୋଇ ଏବେ ତୁ କହିବୁ ନାହିଁ ଶୁଣି ଭୃତ୍ୟ ବେଗେ ଗଲା ଗୃହେ ମିଳିଲା ଯେ ଏକଦା ଶିଖି ଡକାଇ କହିଲା ସବୁ ବୁଝାଇ ଯାହା ଯାହା କହିଥିଲେ ତାହା ଆଗରେ ଯେ ଶୁଣି ଦାସୀ ବେଗେ ଗଲା ସାତ ଯାଙ୍କୁ କହିଲା ମହାଜନେ ଆସିବାର କହେ କର ଯେ ତପୋଇ ସଙ୍ଗେ ଘେନି ଯିବେ ସାତ ସାନ୍ତାଣୀ ବୋଇତକୁ ବନ୍ଦାଇଲେ ଆସିବେ ଭଲେ ଯେ ବଡ଼ ଶୁଣିଣ କହି କାଲିଠାରୁ ଆସି ନାହିଁ ତପୋଇ କିଣେ ଗଲା କାହିଁ ରହିଲା ସେ ଛେଳି ଚରିବାର ବନେ ଯାଆନ୍ତୁ ଦି ଚାରି ଜଣେ ତପୋଇ କି ଆଣିଲେ ଯିବେ ସକଳେ ଯେ ଏମନ୍ତ କହି କର ପଠାଇଲେ ତତ୍ପର ସେମାନେ ବହୁ ଖୋଜିଲେ ଘୋର ବନରେ ଯେ ନ ପାଇ ତପୋଇକି ବାରତା ଦେଲେ ତହିଁକି ଶୁଣି ସାଧବ ଯୁବତୀ ବସିଲେ ଚିନ୍ତି ଯେ ତିନ୍ତୁଳିଆ ବିଛା ମୁଣ୍ଡେ କାମୁଡ଼ିଲା ତାକୁ ଦଣ୍ଡେ ବଡ଼ ଯାହା କହେ ଦମ୍ଭେ ନ ଭାଳ ତୁମ୍ଭେ ଯେ ତପୋଇ କଥା ଯେବେ ପୁଛିଲେ କହିବା ତେବେ କରିଅଛି ତାଙ୍କୁ ଜ୍ୱର ଅଛନ୍ତି ଘର ଯେ ତେଣୁ ଆସି ନ ପାରିଲେ ଏକଥା କହିବା ଭଲେ ସର୍ବେ ମନେ ରଖିଥାଅ ସୁବେଶ ହୁଅ ଲୋ ବଡ଼ ଯାର ବଚନ ଆସିଲା ସବୁରି ମନ ବେସକାରୀ କି ଡକାଇ ପୃଷ୍ଠେ ବସାଇ ଯେ ଲଗାଇ ସୁଗନ୍ଧ ତୈଳ ବାଳକୁ କଲେ କୋମଳ ହସ୍ତିଦନ୍ତ ପାନିଆରେ କୁଣ୍ଡାଇ ଧୀରେ ଯେ ତିନି ଭାଙ୍ଗ କରି କେଶ ପୁଣି କୁଣ୍ଡାଇ ନାରିସ ମୂଳେ ଭିଡ଼ି ପାଟ ଭିଡ଼ା ବାନ୍ଧିଲେ ଯୁଡ଼ା ଯେ ଚଉଁରି କାଠି ଖଞ୍ଜିଲେ ଝରା କାଠିକି ଖୋସିଲେ ବାଙ୍କ ଡେଉରିଆ ଦେଇ ମନକୁ ମୋହି ଯେ ବେଢ଼ାଇ ସୁନା ଅଳକା ଖୋସିଲେ ରୂପା ମଲ୍ଲିକା ମଥା ପରେ ମଥା ମଣି ଖଞ୍ଜିଲେ ଆଣି ଯେ ବେନିକର୍ଣ୍ଣେ କର୍ଣ୍ଣଫୁଲ କହି ନୁହେଁ ତାର ମୂଲ ଯାହା ପାସେ ମଲ୍ଲିକଡ଼ି ତଳେ ପଗଡ଼ି ଯେ ନାକରେ ଗୁଣା ବସଣି ନୋଥ ଦଣ୍ଡି ଦେଲେ ଆଣି ଲାଗିଛି ତହିଁରେ ଭିଡ଼ା ଯୁବା ଘଉଡ଼ା ଯେ ନାସା ଅଗ୍ରେ ସରୁ କଲି ଦେଲେ ମୃଦଗନ୍ଧ ବୋଳି ନେତ୍ରେ ଘେନିଲେ ଖଜଳ ଦିଶେ ଉଜ୍ଜ୍ୱଳ ଯେ ଭାଲରେ ଅଭ୍ର ଟିକିଲି ଲଗାଇଲେ ସେ ଛଇଳି ଗଣ୍ଡ ଦେଶରେ ମକରି ଲେଖି ଚତୁରି ଯେ ସବୁ ଅଙ୍ଗୁଠିରେ ମୁଦି ଅଣ୍ଟାରେ କିଙ୍କିଣି ବାନ୍ଧି ପାଦରେ ବଳା ପାହୁଡ଼ ନାଗରି ହୁଡ଼ ଯେ ପ୍ରପଦେ ଝୁଣ୍ଟିଆ ଖଞ୍ଜି ପୟରେ ଅଳତା ରଞ୍ଜି ଦିଶିଲା କେଡ଼େ ସୁନ୍ଦର ଲାଗେ ହୁନ୍ଦର ଯେ ଏହି ପରିବେଶ ଯେତେ ସଂକ୍ଷେପେ କହିବି କେତେ ହୋଇଲେ ସାଧବ ନାରୀ କେତକି ଗୋରୀ ଯେ କାକଡ଼ିମ୍ବ ପାଟ ଶାଢ଼ୀ ପିନ୍ଧିଲେ ସର୍ବେଶ ଜାଡ଼ି ପାନ ଖିଲେ ଖିଲେ ଜାକି ଚନ୍ଦ୍ରମା ମୁଖୀ ଯେ ଅର୍ଘ୍ୟଥାଳି ଧରି କରେ ବାହାରିଲେ ଅନୁକୂଳେ
जगाई भृत्य मानंकु सबु घर को जे घर बाहरी अइले दंड दुआरे मिलिले आग को देले ओढ़ना सकल बामा जे आगरे चालई बड़ धीरे पकाइण गोड़ ता पछकु सान सान कले गमन जे देउछंती हूल हूली संसार पड़े उछुली स्वर्ग अपसरी परी दिशंती गोरी जे थरे देखिथिबो जेहु धैर्य धरिबो केहु मुनि हेले टळी जीव थय नहिबो जे एहिपरि माधुर्यरे चालंती राजदाण्डरे झुंटिया नाद झमक करे चमक जे जाई बोइत पासरे मिलिले से हरसरे देखि सान भाई भासे अत्यंत रोसे जे तुम्बे माने तो अइल तो पोइकि न आणिल एथिरे वृतांत कह फिटु संशय जे छुणी बड़ कहे तांकु ज्वर होइछि ताहांकु एणु आसी न पारिले जानिब भले जे छुणी साधव कुमर कहई कोप मनर जाओ एक एक जण से मंग कोण लो देवी अछंति से कोणे बंदा तांकु सुमने बन बांछा पूर्ण हेब घर को जीव लो शुणी बेगे बड़ गला मंग कोणे बंदाइला छुरी धरी तो पोई नाक काटई जे बिकले गला पलाई तापरे आरक जाई बंदाते काटिला गोरी नाक को धरी जे एपरी छ जणक छेदन कला से नाक नीलेन्द्री नामरे सान भाउज कला गमन जे बंदाते चंद्रमा मुखी तो पोई ताकु देखी कंठु काढ़ी रत्न हार ता कंठे देला जे नाक कटा छ नारी बिकले गले बाहरी महाअरण्य भितरे जाई पसिले जे एक स्थाने सर्वे बसी नाक पकांती आउसी के बोले बिही की कला प्राण न गला जे के बोलोई आलो नानी बिंचि दे पण तो कानी नाक पोड़ा हाउ हाउ जीवन जाऊ लो के बोले कि कहू मते मते हेलाणी आक्रांते ए कष्ट केहु सहिब जी रहिब जे के बोले तो पोईकी कषण देले काहीकि ए फल प्राप्त हेला नाक छिंडिला जे के बोले व्याघ्र खाता सबु संताप जानता छिछि नील जिया जीव थिले कि हेब जे ए समय व्याघ्र दुई कामुड़ा कामुड़ी होई पहुँची गले से स्थाने देखी समाने हे महाभय तांकु हेला पिंडु प्राण छाड़ी गला एक स्थाने छ नारी रहिले पड़ी जे मर्कत लिंग से स्थाने थांती अगम्य बने विरूपा सबर जाई तांकु पूजई जे दईबे से दिन तांकु जाईथिला पूजिबाकु देखिला ए छ नारी अछंती पड़ी जे पिंडरे नाही तो प्राण नाक होई छेदन देखिया चंबित हेला विचार कला जे प्राणी को चेहित करे बसई सही स्वर्गरे जगते जसर होई मिथ्या नुहई जे जीवि मु हरंक पास जणाई बी ए संदेश प्राण पांतु छ जण कौलु नाक जे एमंत विचारी गला हरंकु से जणाइला न शुणिले ता प्रसंग मर्कत लिंग जे निराश होई सबर काढ़ी तीक्ष्ण मुन सर तंटीरे देला बसाई मरिबा पाई जे देखित एमंत रीति
ମର୍କତ ଲିଙ୍ଗ ବୋଲନ୍ତି ଆରେ ବିରୂପା ଶବର ଏହା ନ କରରେ ମାଗୁଛୁ ଯା ମାଗବର ଯାହା ଇଚ୍ଛା ତୋ ମନର ନିଶ୍ଚୟ ଦେବୀଟି ମୁଁ ହିଁ ସଂଶୟ ନାହିଁ ରେ ଶୁଣି ବିରୂପା କହି ନାସିକା ଛେଦନ ହୋଇ ପଡ଼ିଛନ୍ତି ସଳ ନାରୀ ଏ ବନସ୍ଥଳୀ ଯେ ସେମାନେ ପାଇବେ ଯିବ ନାକ ତାଙ୍କ କଳିବ ଏହି ବର ଆଜ୍ଞା ହେଉ ସଂଶୟ ଯାଉ ହେ ଅସ୍ତୁ ବୋଇଲେ ଶଙ୍କର ପ୍ରାଣ ପାଇଲେ ସତ୍ୱର ସବୁ ନାକ କଳିଲା ଉଠି ବସିଲେ ହେ ଶବର ସନ୍ତୋଷ ହୋଇ ସମସ୍ତଙ୍କୁ ପଚାରଇ କିମ୍ପାନ କହି ହୋଇଲ ଏ ବନେ ମଲ ଯେ ଆଦ୍ୟପ୍ରାନ୍ତ କଥା ଯାହା କହିଲେ ସେ ଛ ଯା ତପଇ ସଙ୍ଗେ ବାଦ ହେଲା ପ୍ରମାଦ ଯେ ଶବରକୁ ପଚାରିଲେ ଜେଝା ବାପ ଘର ଗଲେ ପଳାଇ ପଶିଲା ପରି ହେଲେ ସୁନ୍ଦରୀ ଯେ ଆର ଛାନ୍ଦରେ ଶୁଣିବ ତ ପୋଇ ବିଭା ହେବ ଆଣିବେ ଛ ଯାଙ୍କୁ ନିଜ ଘରକୁ ଯେ ମାତ ମଙ୍ଗଳା ଅଭୟା ମୋଠାରେ କର ସୁଦୟା ଭାବି କହି ଦୁଷ୍କର ପାଞ୍ଚ ଛାନ୍ଦର ହେ ପଞ୍ଚମ ଛାନ୍ଦ ସମାପ୍ତ।